ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିଷାନ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ଆଜି ଅଫିସ୍ ଛୁଟି। ବିନ୍ଦାସରେ ଆଜି ଘରକୁ ଯିବା, ଏକ ଚୋଖା ମଟନ୍ ରେସିପି କରିବା। ଚାଲନ୍ତୁ ଦେଖିବା ମଟନ୍ ରେସିପିର ପ୍ରିପାରେସନ୍। Let's go. ଏବେ ଆମେ ପହଞ୍ଚିଲେ ଘରେ। ଦେଖନ୍ତୁ, ମଟନ୍ ପ୍ରିପାରେସନ୍ ମସଲା ଆମେ ପ୍ରିପେୟାର କରୁଛେ, ହ୍ୟାଣ୍ଡମେଡ଼୍ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏଇଟା ହେଉଛି ମଟନ୍, ଆଉ ମଟନ୍ ପାଇଁ ଯେତିକି ପ୍ରିପାରେସନ୍ ମସଲା ଦରକାର ଏଇଥିରେ ଅଛି। ବାକି ଏବେ ଆସିବା ଭେଜି ମାତ୍ର ଭେଜିଟେବଲ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ କରାହେବ। ଦେନ୍ ଇଏ ହେଲା ଆଳୁ। ଆଳୁ ଧୋଇ, ଭଲସେ ଧୋଇକି, ଯେହେତୁ ମାର୍କେଟରୁ ଆସିଛି, ଭଲସେ ଧୋଇକି ଆକୁ ଇଏ କରିବା। ପିଆଜ କାଟିବା। ପିଆଜ କାଟିଲା ପରେ ଆମେ କିଛି ଏଇଥିରେ ଟମାଟୋ ଆଡ଼୍ କରିବା, ଯାହାକି କଲରଫୁଲ୍ ଲାଗିବ। ଟମାଟୋ କିଛି ଆଡ଼୍ କରିବା। ଟମାଟୋ କାଟିଲା ପରେ ଆଳୁକୁ ପିସ୍ ପିସ୍ କରି କାଟିବା, ଯେମିତି ବେଶୀ ଛୋଟ ନ ହେଇଗଲେ, ମିଡ଼ିୟମ୍ ପିସ୍ କରିକି ଆଳୁ କାଟିବା। ଆଳୁ କାଟି ସାରିଲା ପରେ ମଟନ୍ ପ୍ରିପାରେସନ୍ ଆରମ୍ଭ କରିବା। ଠିକ୍ ଅଛି। କିଛି କଞ୍ଚା ଲଙ୍କା ଆଡ଼୍ କରିବା, ଯିଏକି ତରକାରୀର ଟେଷ୍ଟକୁ ଏନହାନ୍ସ କରିବ। ଏବେ ଆସିବା, ଯେହେତୁ ଜଲ୍ଦି ଜଲ୍ଦି ମଟନ୍ ଆସିଛି ଆଉ ଆମକୁ ବି ସର୍ଟ ଟାଇମ୍ରେ ପ୍ରିପାରେସନ୍ କରିକି ଯିବାର ଅଛି, ସେଥିପାଇଁ ଆମେ ପ୍ରେସର ସହିତ ମଟନ୍କୁ ଇଏ କରିବା, 2ଟା ସିଟିରେ ସିଝେଇ ଦେବା। କିଛି ସୋରିଷ ତେଲ ଆଡ଼୍ କରିବା ସେଥିରେ। ତାକୁ ମ୍ୟାରିନେଟ୍ କରିକି ପ୍ରେସରରେ ବସେଇବା। କିଛି ସୋରିଷ ତେଲ ଆଡ଼୍ କରିବା, ଦେନ୍ କିଛି ହଳଦୀ ଗୁଣ୍ଡ, ମତଲବ କ୍ୱାଣ୍ଟିଟି ହିସାବ ସେ ହଳଦୀ ଗୁଣ୍ଡ ଏଥିରେ, ଅର୍ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, କିଛି ଆମର ଯେଉଁ ପ୍ରିପାରେସନ୍ ପ୍ରଥମ ହେଇଥିଲା ମସଲା, ସେଠି ଭଲସେ ହାତରେ ମ୍ୟାରିନେଟ୍ କରିକି କିଛି ଅଳ୍ପ ମାତ୍ରାରେ ପାଣି ଦେଇକି ସେଇଠୁ ପ୍ରେସରରେ ବସେଇବା। ମାତ୍ର 2ଟି ସିଟିରେ ପ୍ରେସର ବସ। ଏବେ ପ୍ରେସର ଢାଙ୍କୁଣୀ ଦେଇକି ପ୍ରେସର ବସେଇବ। ମାତ୍ର 2ଟି ସିଟିରେ ଆକୁ କମ୍ପ୍ଲିଟ୍ କରିଦେବା। ଦେନ୍ ମସଲା ପ୍ରିପାରେସନ୍ କରିବା। ଗୋଟେ ଛୋଟ ହାଣ୍ଡି ନେବା, ମତଲବ ମଟନର କ୍ୱାଣ୍ଟିଟି ହିସାବ ସେ ଗୋଟେ ଛୋଟ ହାଣ୍ଡି ନେବା। ଗ୍ୟାସ୍ ଅନ୍ ହେଲା, ଛୋଟ ହାଣ୍ଡି ବସା ହେଲା ଚୁଲିରେ। ସେଇଥିରେ ସୋରିଷ ତେଲ ଦେବା, ଯାହାକି ନନଭେଜ୍ ପାଇଁ ସୋରିଷ ତେଲ ମଟନର ଟେଷ୍ଟ ଆହୁରି ଜବରଦସ୍ତ ଆସିବ। ସୋରିଷ ତେଲ ନେବା। ସେଥିରେ ସୋରିଷ ତେଲ ହେଲେ, କଡ଼େଇ ମତଲବ ହାଣ୍ଡି ଗରମ ହେଲା ପରେ ସେଥିରେ କିଛି ଜିରା ଆଡ଼୍ କରିବା। ସେଥିରେ ଜିରା ଆଡ଼୍ କରିବା, କିଛି ଶୁଖିଲା ମସଲା, ଖଡ଼ା ମସଲା, ଡାଲଚିନି, ତେଜପତ୍ର, ଇଲାଇଚି କିଛି ଆଡ଼୍ କରିବା। ତାକୁ ଭଲସେ ତେଲରେ ଭାଜିବା। ଟିକେ ବ୍ରାଉନ୍ ହେଇକି ଭାଜି ହେଇସାରିଲା ପରେ ଦେଖିବା, ଯେମିତି ନଜର ରଖିବା କି ଯେମିତି ପୋଡ଼ି ନଯାଏ, ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ଆଡ଼୍ ହେଲା ପରେ, କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଭଲସେ ଉତିପାତିଆ ମାଧ୍ୟମରେ ସେଥିକୁ ପିଆଜକୁ ଭଲସେ ଆସିବା। ପିଆଜ ବ୍ରାଉନ୍ ହେଇକି ଆସିଲା ପରେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁ ଆମେ କରିଥିଲେ, ସେଥିରେ ଆଡ଼୍ କରିବା। ତାକୁ ଭଲସେ କଷିବା। ଫେର୍ ତାକୁ ଭଲସେ କଷିବା, ଯେମିତି ତଳେ ଲାଗି ନଯାଏ, ସେଥିରେ ଭଲସେ କଷିବା। ଟମାଟୋ ଆଡ଼୍ କରିବା, ଯାହାଫଳରେ କି ମସଲା କଲରଫୁଲ୍ ହେବ, ଟମାଟୋ ଟେଷ୍ଟ ଲାଗିବ, କଲର୍। ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ସିଟି ବାଜିଗଲା। ସେଥିରେ ଦେନ୍ ମସଲାରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, ଦେନ୍ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ କିଛି କମ୍ ଆଡ଼୍ କରିବା, ପରେ ଦେଖିବା, କାହିଁକିନା ଲୁଣିଆ ହେଇଗଲେ ତରକାରୀର ଟେଷ୍ଟ ପୁରା ଇଏ ହେଇଯିବ, ବେକାର ହେଇଯିବ। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମେ ହ୍ୟାଣ୍ଡମେଡ଼୍ ମସଲା ଯେଉଁ ପ୍ରିପାରେସନ୍ କରିଥିଲେ ତାକୁ ପକାଇକି ଭଲସେ ମସଲାକୁ କଷିବା। ଦେଖନ୍ତୁ, କଲରଫୁଲ୍ ହେଇଗଲାଣି। ଓ ମାଇ ଗଡ୍, ମସ୍ତ ଦେଖାଯାଉଛି। ସେଇଥିରେ କାଟି ପୂର୍ବରୁ କାଟି ରଖିଥିବା ଯେଉଁ ଆଳୁ, ସେଇଥିରେ ଆଡ଼୍ କରିବା। ଆଡ଼୍ କରିକି ଭଲସେ ତାକୁ କଷିବା ଆଳୁକୁ, ଯେମିତି ମସଲା। ଦେଖନ୍ତୁ, ଆମର ମଟନ୍ ସିଝିଗଲା। ସେଇଥିରେ ମସଲାରେ ଆଡ଼୍ କରିବା ମଟନ୍। ମଟନ୍କୁ ଆଡ଼୍ କଲା ପରେ ମଟନ୍ର ଯେଉଁ ସିଝା ପାଣିକୁ ଆମେ ରଖିବା, ଯାହାକି ଝୋଳ, ମାନେ ଝୋଳ ପାଇଁ ସେ ବହୁତ ହେଲ୍ପଫୁଲ୍ ହେବ। ପାଣି, କଞ୍ଚା ପାଣି ପକାଇବା ଅପେକ୍ଷା ଇଏ ଯେଉଁ ସିଝା ପାଣିଟା ରଖିଲେ ନା, ବହୁତ ଝୋଳଟା ମାନେ ବହୁତ ଟେଷ୍ଟ ଲାଗେ, କାହିଁକିନା ମଟନ୍ର ଯେଉଁ ସିଝା ଅଂଶଟା ସେଇ ପାଣିରେ ଥିବ। ଠିକ୍ ଅଛି, ଦେନ୍ ଆକୁ ଭଲସେ କଷିବା, ଯେମିତି ମଟନ୍ରୁ ମାନେ କଲରଫୁଲ୍ ହେଇଯିବ, ମଟନ୍ ପୁରାରୁ ପାଣି ବାହାରିଯିବ। ତେଲ ଦେଖନ୍ତୁ ଟକମକି ପଡ଼ୁଛି। ଓହ, କି ବାସ୍ନା! ଠିକ୍ ଅଛି, ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହେଇଗଲା ପରେ ମୋ ମଟନ୍ ଦେଖିକି ମୋ ଭୋକ ବଢ଼ିଗଲାଣି। ଇଏ ହେଲା ଏଭରେଷ୍ଟ ମିଟ୍ ମସଲା ପଡ଼ିଲା, ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ଆପଣ ବି ଘରେ ଏଇ ପ୍ରୋସେସ୍ରେ ମଟନ୍ ତରକାରୀ ରାନ୍ଧନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ରହିଲି, ଜୟ ଜଗନ୍ନାଥ।